ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କଥାଟି କାନକୁ ବଡ଼ ଯେତେ ଖରାପ ଲାଗୁ କିମ୍ବା ଆଶ୍ଚର୍ଯ୍ୟ ଲାଗୁ, କେଉଁଠି ନା କେଉଁଠି ସତ କଥା। ଟ୍ରେନ୍ରେ ଟିକେଟ୍ ନ କରି 1.5 କୋଟି ଫାଇନ୍, ବହୁତ ବଡ଼ ଆମାଉଣ୍ଟ ଲାଗୁଛି, ବଟ୍ ଠିକ୍ ଜିନିଷ। ଓକେ, କାରଣ ଆଜି ରିପୋର୍ଟ ଆସିଛି ରେଲୱେ, ଇଣ୍ଡିଆନ୍ ରେଲୱେରେ ମୁମ୍ବାଇରେ, ଓକେ, ଜଣେ ଟିକେଟ୍ କଲେକ୍ଟର ସିଏ ଏଇ 2019 22,680 ଟିକେଟ୍ ଲେସ୍ ପାସେଞ୍ଜର, ତା'ମାନେ ଯାହା ପାଖରେ ଟିକେଟ୍ ନଥିଲା, ଯେମାନେ ଟିକେଟ୍ କରିନଥିଲେ, ତ ସେଇମାନଙ୍କ ପାଖରୁ କଟା ହେଇଛି କେତେଟା ନା 22,680 ଟିକେଟ୍, ଯାହାର କି ଭ୍ୟାଲ୍ୟୁ ରହିଛି 1.5 କୋଟି ଟଙ୍କାର, 1.5 କୋଟି ଟଙ୍କାର ଭ୍ୟାଲ୍ୟୁରେ। ଦେଖନ୍ତୁ, ଆମେ ଜେନେରାଲ ଭାବିଥାଉ କ'ଣ ନା, ମେ ବି ବହୁତ ଦିନ ପୂର୍ବରୁ ଫ୍ରିରେ ଚାଲିଥିଲା ଟ୍ରେନ୍, ତ ଏବେ ବି ସେ ଜିନିଷ ଚାଲୁନଥିବ, ବଟ୍ କେଉଁଠି ନା କେଉଁଠି ଏଇସବୁ ଆଙ୍କଡ଼ା ଦେଖିଲା ପରେ ତ ଆମକୁ ଲାଗୁଛି ଏବେ ବି ବହୁତ ଲୋକ ଟ୍ରେନ୍ରେ କି ୱିଦାଉଟ୍ ଟିକେଟ୍ରେ, ବିନା ଟିକେଟ୍ରେ ସେମାନେ ଯାଉଛନ୍ତି। ଓକେ, ଏଇଟା ଦେଖନ୍ତୁ ଦେଶ ପାଇଁ କାହିଁକି ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଦେଖନ୍ତୁ ଆମେ ଯେତେ ବି ବଡ଼ ରେଲୱେ ବଜେଟ୍ ବନେଇବା, ଯେତେ ବି ଇମ୍ପୋର୍ଟାଣ୍ଟ ଜିନିଷ କରିବା, ବଡ଼ ଭୁଲ କଲେ ଯେମିତି ଭୁଲ, ଛୋଟ ପାଇଁ ବି ସେମିତି ଭୁଲ ହେବା ଦରକାର। ଓକେ, ଭୁଲ ଯିଏ କରିବ ଆକ୍ଚୁଆଲି ଦଣ୍ଡ ମିଳିବା ଦରକାର, ତ ସେଇ ଦଣ୍ଡ ଆକ୍ଚୁଆଲି ପଇସା ଆକାରରେ ଭାରତ ସରକାର ପାଖକୁ ଆସିଛି। ଗୋଟିଏ କଲେକ୍ଟର, ଠିକ୍ ଅଛି, ଟିକେଟ୍ କଲେକ୍ଟର, ସେ 1.5 କୋଟି ଟଙ୍କା, ବାକି ଯଦି ଆଉ ଦୁଇ ଜଣ ଅଛି ସେଣ୍ଟ୍ରାଲ ରେଲୱେରେ, ସେମାନେ ବି ଗୋଟେ କୋଟି ଲେଖା, ସେମାନେ ଗୋଟେ ବର୍ଷର ସେମାନେ କଲେକ୍ସନ୍ କରିଛନ୍ତି, ଯେଉଁମାନେ ଟିକେଟ୍ ନ କରିଛନ୍ତି। ଦେଖନ୍ତୁ, ଏଇଟା ବି ସମାଜରେ ଗୋଟେ ଟାଇପ୍ର ଆମେ କ୍ରିମିନାଲ୍ କହିପାରେ, ତା ମାନେ ନୁହେଁ ଯେ ଓନ୍ଲି ବଡ଼ ବଡ଼ କ୍ରିମିନାଲ୍ କଲେ ସେମାନଙ୍କୁ କ୍ରିମିନାଲ୍ରେ ଧରିବା, ଛୋଟ କ୍ରିମିନାଲ୍ରେ ବି କ୍ରିମିନାଲ୍ ନୁହଁ, ୟେସ୍ ନୋ ଡାଉଟ୍, ଛୋଟ ଭୁଲ୍ ହିଁ ବଡ଼ ଭୁଲ୍ ହେଇକି ଯାଇକି ପହଞ୍ଚେ। ତେଣୁ ଆମେ ଚେଷ୍ଟା କରିବା ଏବେ ଯେବେ ବି ଟ୍ରେନ୍ର ନେକ୍ସଟ ଟାଇମ୍ ଯିବା ହେବ, ପାଖ ହେଉ ଦୂର ହେଉ, ତ ଏଟଲିଷ୍ଟ ମିନିମମ୍ ଖଣ୍ଡେ ଖଣ୍ଡେ ଟିକେଟ୍ କାଟିବା ଦରକାର। ଓକେ, ତେବେ ଯାଇକି ଆମ ନିଜ ଆମେ ସେଫ୍ ରହିପାରିବା, ପ୍ଲସ୍ ଭାରତ ସରକାର ଯେଉଁ ନିୟମ ଅଛି ତାକୁ ଆମେ ମାନିକି ଚାଲିପାରିବା। ଓକେ, ଛାତି ଫୁଲେଇ ଗର୍ବର ସହିତ କହିପାରିବା, ହଁ, ଆମେ ଭାରତ ସରକାରକୁ ସପୋର୍ଟ କରୁଛୁ, ଆମେ ନିୟମ ସହିତ ଅଛୁ। ଆପଣଙ୍କ ଏଥିସହିତ ଏଥିରେ କ'ଣ କରିବାର ଅଛି, ଡେଫିନେଟଲି ଆପଣ କମେଣ୍ଟ କରିପାରିବେ।